ଆଜି ଶ୍ରୀରାମ ନବମୀ। ଶ୍ରୀରାମ ନବମୀ ଉପଲକ୍ଷେ ଅପମାରଙ୍ଗ ଗଛ ସମ୍ପର୍କରେ ମୁଁ କିଛି କହୁଛି। ଏହି ଗଛର ବହୁତ ଉପକାର ଅଛି। ଏହି ଗଛ ସମସ୍ତଙ୍କ ବାଡ଼ିରେ ଉଠିଥାଏ। ଏଥିରେ ଜଟା ପରି ତା'ର ଅଂଶ ଗୁଡ଼ିକ ଅନେକ ଭାବରେ ଦେଖାଯାଏ। ଏହି ଗଛର ଦାନ୍ତକାଠି ଘଷିଲେ ଦାନ୍ତର ସମସ୍ତ ରୋଗ ଦୂର ହୋଇଥାଏ। ବିଶେଷ କରି ଦଶହରାରେ, ବିଜୟାଦଶମୀ ଦିନ ଏହାର ଦାନ୍ତକାଠିକୁ ସଂଗ୍ରହ କରି 21 ଦିନ ଘଷିଲେ ଦାନ୍ତର ସମସ୍ତ ରୋଗ ଦୂର ହୁଏ। ଗୋଟେ ବର୍ଷ ଯାଏ ଦାନ୍ତ ସୁରକ୍ଷିତ ରୁହେ। ରାହୁ ଗ୍ରହ ହେଲେ ଦାନ୍ତଜନିତ ରୋଗର କାରକ। ରାହୁ ଗ୍ରହ ସନ୍ତୁଷ୍ଟ ହୋଇଥାନ୍ତି। ଏହାର ଚେର ଏବଂ କାଠିକୁ ଶୁକ୍ଳପକ୍ଷ ବୁଧବାର ହୋମ କଲେ, ହବନ କଲେ ଗୃହ ଶାନ୍ତି ମିଳିଥାଏ, ବୁଧ ଗ୍ରହ ରିଷ୍ଟ ଖଣ୍ଡନ ହୋଇଥାଏ। ଏବଂ ଏହାର ଚେରକୁ ଶୁକ୍ଳପକ୍ଷ ବୁଧବାର ଦିନ କିମ୍ବା ଶ୍ରୀରାମ ନବମୀ ଦିନ ଗୁରୁପୁଷ୍ୟା ନକ୍ଷତ୍ରରେ କିମ୍ବା ବିଜୟାଦଶମୀ ଦିନ କିମ୍ବା ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ଦିନ ସଂଗ୍ରହ କରି ବାହୁରେ ବାନ୍ଧିଲେ ସବୁଜ ରଙ୍ଗର ସୂତାରେ ବୁଧ ଗ୍ରହଙ୍କର ସମସ୍ତ ସୁପ୍ରଭାବ ମିଳେ। ଏହି ଗଛକୁ କୁଣ୍ଡରେ ଲଗାଇ ଘରର ଉତ୍ତର ପଟେ ପୂଜା କରି ନୀତି ଧୂପ ଦୀପ ଦେଲେ ବୁଧ ଗ୍ରହଙ୍କର ସମସ୍ତ ରିଷ୍ଟ ଖଣ୍ଡନ ହୁଏ, ପିଲାମାନଙ୍କର ବିଦ୍ୟା ବୁଦ୍ଧି ହୁଏ। ଏହି ବୃକ୍ଷ ସମ୍ପର୍କରେ ମୁଁ ଆଜି ଏତିକି କହିଲି। ମୋର ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଇତି।